ଖେଳା ବେଶରେ ସୁବର୍ଣ୍ଣ ପ୍ରତିଯୋଗିତାରେ ଅର୍ଗସ ଆରମ୍ଭ କରିଥିବା ବା ଯାହା କ୍ୱେଶ୍ଚିନ୍ ରହିଥିଲା ପାଞ୍ଚ ନମ୍ବର କ୍ୱେଶ୍ଚିନ୍, ପାଞ୍ଚ ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ଦେଇ ଭାଗ୍ୟଶାଳୀ ବିଜେତା ହୋଇଛନ୍ତି ସୁନ୍ଦରଗଡ଼ର ଅଚିନ୍ତ୍ୟ ବୋହିଦାର। ତେବେ ପ୍ରଶ୍ନ ଯାହା ରହିଥିଲା ଯେ ଶ୍ରୀମନ୍ଦିର ତଡ଼ାଉ କେଉଁ ସମ୍ପ୍ରଦାୟର ସେବା, ଏବଂ ଏଥିରେ ଚାରିଟି ଅପସନ୍ ଦିଆଯାଇଥିଲା। ଅପସନ୍ ନମ୍ବର ଏକ ବା ଏ କ୍ଷତ୍ରିୟ, ବି ବ୍ରାହ୍ମଣ, ସି କରଣ ଏବଂ ଡି ଶୂଦ୍ର। ଆଉ ଥରେ ପ୍ରଶ୍ନ କହି ରଖୁଛି ଯେ ପ୍ରଶ୍ନ ପଚରା ଯାଇଥିଲା ଶ୍ରୀମନ୍ଦିରର ତଡ଼ାଉ କେଉଁ ସମ୍ପ୍ରଦାୟର ସେବା, ଏରେ ରହିଥିଲା କ୍ଷତ୍ରିୟ, ବିରେ ବ୍ରାହ୍ମଣ, ସି କରଣ, ଡି ଶୂଦ୍ର, ଏବଂ ସଠିକ୍ ଉତ୍ତର ହେଉଛି ସି ବା କରଣ ସମ୍ପ୍ରଦାୟର ସେବା। ତେବେ ଏ ନେଇକି ଯିଏ ରହିଛନ୍ତି ସୁନ୍ଦରଗଡ଼ର ଅଚିନ୍ତ୍ୟ ବୋହିଦାର, ସେ ସଠିକ୍ ପ୍ରଶ୍ନର ଉତ୍ତର ଦେଇଛନ୍ତି ଏବଂ ଭାଗ୍ୟଶାଳୀ ବିଜେତା ହୋଇଛନ୍ତି, ଗୋଲ୍ଡ କଏନ୍ ଜିତିଛନ୍ତି। ତେବେ ଯଦି ଆପଣ ଆମର କୁଇଜ୍ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଚାହୁଁଛନ୍ତି ତାହେଲେ ଖୁବ୍ ଶୀଘ୍ର ଆପଣଙ୍କ ମୋବାଇଲ ଫୋନ୍ ଉଠାନ୍ତୁ ଏବଂ ଅର୍ଗସ୍ ଆପ୍ରେ ପ୍ରତିଯୋଗିତାରେ ସାମିଲ ହୁଅନ୍ତୁ ଏବଂ ଆମ ପ୍ରଶ୍ନର ଉତ୍ତର ଦେଇ, ସଠିକ୍ ଉତ୍ତର ଦେଇ ଭାଗ୍ୟଶାଳୀ ବିଜେତା ହୁଅନ୍ତୁ, ଗୋଲ୍ଡ କଏନ୍ ମଧ୍ୟ ଜିତନ୍ତୁ।